हेलो फ्रेंड्स आम आज दशम श्रेणी साहित्य बहर चिलेकर सायतन पद्यटी पढ़वा जोटार कवि होती राधानाथ राय जी कि 1848 मसीह जन्मग्रहण करते आठ मसीह मृत्युवरण करते सी चिलिका कव्यटी रचना करते चिलिका खंडकाव्यटी रचना करते जोटा कि चिलिका को नायिका भाव ग्रहण करी और निजे से नायक हो चिलिका खंडकाव्यटी को रचना करते राधानाथ राय मानस कन्या हूँ चिलिका ताले राधानाथ राय पिता नाम था सुंदर नारायण राय और माता को नाम था तारिणी देवी को कोलरु से भूमिस्पष्ट होते आ से 16 वर्ष बयस शिक्षकता करते किए ना राधानाथ राय ताले चिलिकार सायंदन कविताटी आसी अच्छी कौ थ्रु ना चिलिका खंडकाव्य रु ताले से प्रथमे चिलिका खंडकाव्य लिखिंट उत्कल कमला विलास दीर्घिका मराल मालिनी नीलांबु चिलिका से चिलिका खंडकाव्य चिलिकार सायंदन दृश्यटी 583 धाड़ी रु 636 धाड़ी पर्यंत यही चिलिकार सायंदन दृश्य टी वर्णनायित बा ऊर्धतांश जोटा कि से 1881 रे चिलिका काव्यटी को लिखी किए ना कविवर राधानाथ राय जो चिलिका उत्कल मौड़मणि प्रभु जगन्नाथ को कहाँ ना मोगल आक्रमणकारी से चिलिका लुचाई रखी था से चिलिका तार गर्भ भितर जगन्नाथ बलभद्र आ सुभद्रा को तार बक्ष भितर धारण कर उत्कल माटीर चिलिका ताले आम आस पढ़ा कवि परिचय आधुनिक ओडिया काव्यधारा भित्ति संस्थापक कविवर राधानाथ राय ताले कविवर राधानाथ राय होती आधुनिक ओडिया साहित्यर ओडिया साहित्य एकाडेमी गोटे हूँ भित्ति संस्थापक माने मूलदुआ कहले अत्युक्ति हेबो नाही ताले राधानाथ राय बालेश्वर जिलार सोर निकटवर्ती केदारपुर गाँव में जन्मग्रहण करते राधानाथ राय बालेश्वर जिला निकटे गोटे सोर निकटवर्ती केदारपुर ग्राम से जन्मग्रहण करते ऊनविंश शताब्दी में शिक्षक रु से बंग बिहार विद्यालय समूह शिक्षा विभाग के इन्स्पेक्टर भाव में कार्य करते कविवर राधानाथ राय नुआ रीति ओडिया काव्य रचना करी चर्चित होता राधानाथ कविकीर्ति गौरवाह कृति मध्य केदारगौरी नंदिकेश्वरी चंद्रभागा उषा पार्वती चिलिका महाजात्रा उर्वशी आदि काव्य ताले एरा हूँ कविवर राधानाथ राय हूँ गोटे गोटे काव्य संकलन सर्वेषां नो जननी भारत धरणी कल्पलतायम भारत गीतिका रचना राधानाथ संस्कृत गीति प्रतिभार अपूर्व स्वाक्षर बहन करे ताले ए सर्वेषां नो जननी भारत धरणी कल्पलतायम संस्कृत भाषा यह लिखा होइछि जोटा कि ओडिशार जनमानस हृदय एवं गभीर रेखापात करिछि जनसाधारण माने सेही कविताटी को चिरदिन पाई मन रखिछन्ति अनुदित कृतिर स्वाक्षरत मेघदूत तुलसी स्तवक राधानाथंकर बहु पाठिका ताहले एही मेघदूत आ तुलसी स्तवक होछि राधानाथंकर पाठ्य संकलन पांडित्य और कवित्वर उच्चकोटि निदर्शन दिए ताले मेघदूत तुलसी स्तवक प्रकृति को नायिका करी चिलिका खंडकाव्य रचना करिवारे तांकर वैशिष्ट्य स्वीकृत ताले मु पिले पूर्वरु कहिछि से चिलिका को निजे चिलिका को नायिका भाव रे ओ सेथिरे निजे नायक भाव रे अभिनय करिसंती कविवर राधानाथ राय जोटा कि आमर ये चिलिकार सायंदन दृश्यटी चिलिका खंडकाव्यर 583 धाड़ी
636 ଧାଡ଼ି ମଧ୍ୟରେ ଥିବା ବାକ୍ୟ ଯେଉଁ ପଦାଂଶକୁ ଏଥିରେ ଆଲୋକପାତ କରାଯାଇଛି ବା ବର୍ଣ୍ଣନାୟିତ କରାଯାଇଛି। ଚିଲିକାର ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆସିଅଛି। ଏଥିରେ ସନ୍ଧ୍ୟାକାଳୀନ ଚିଲିକାରେ ମନୋରମ ଦୃଶ୍ୟ ବର୍ଣ୍ଣନାୟିତ କରିଛନ୍ତି କବିବର ରାଧାନାଥ ରାୟ ଓ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ସ୍ମରଣ କରି ଜାତୀୟ ଭାବନାରେ ଉଦ୍ବେଳନ ଓ ଜାତୀୟ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏଥିରେ ପ୍ରକାଶିତ ବା ବର୍ଣ୍ଣନାୟିତ। ତାହେଲେ ଆସ ଆମେ ଜାଣିବା ପଢ଼ିବା କବ୍ୟ ଯେଉଁ ପଦ୍ୟଟିକୁ। ପ୍ରାଚୀ କୂଳ ମୂଳ ଏବେ ମୀନଜୀବୀ ନାବେ ଛାୟାକାରେ ଦିଶେ ଚିତ୍ର ଦିଶେ ଠାବେ ଠାବେ। ତାହେଲେ ପ୍ରାଚୀ କୂଳ ଏବେ ମୀନଜୀବୀ ନାବେ, ତାହେଲେ ପ୍ରାଚୀମୂଳ ହେଉଛି ପୂର୍ବ ଦିଗ ନିକଟରେ, ମୂଳ ହେଉଛି ଏଠି ମୂଳର ଅର୍ଥ ହେଉଛି ଚେର କିନ୍ତୁ ଏଠି ନିକଟରେ ହେବ। ତାହେଲେ ପୂର୍ବ ଦିଗ ନିକଟରେ ମୀନଜୀବୀ ନାବେ, ତାହେଲେ ମୀନଜୀବୀ ହେଉଛି କେଉଟ ବା ମତ୍ସ୍ୟଜୀବୀ, ନାବେ ମାନେ ଡଙ୍ଗାରେ। ତାହେଲେ ଏଥିରୁ କହିଲେ କ'ଣ ହେବ ନା ପୂର୍ବ ଦିଗ ନିକଟରେ ମତ୍ସ୍ୟଜୀବୀ ତାର ନାବରେ ତା ନାବର ଛାଇ ଛାଇଆକାର ହେଉଛି ତାର ଛାଇ ଆକାର ଚିତ୍ର ଦିଶେ ଠାବେ ଠାବେ। ତାହେଲେ ଏଇଟା ସଂକ୍ଷିପ୍ତରେ କହିଲେ କ'ଣ ହେବ ନା ପୂର୍ବ ଦିଗ ନିକଟରେ ମୀନଜୀବୀ ଯିଏ ମତ୍ସ୍ୟ ଧରେ ତାହେଲେ ତାକୁ ମୀନଜୀବୀ କୁହାଯାଏ। ତାହେଲେ ସେଇ ମୀନଜୀବୀର ନାବ ବା ଡଙ୍ଗା ଛାଇ ଆକାରରେ ଟିକିଏ ଟିକିଏ ଦେଖାଯାଉଛି ବା ଠାଏ ଠାଏ ମଧ୍ୟରେ ଦେଖାଯାଉଛି ବା ଅନୁସନ୍ଧାନ କରାଯାଉଛି। ମତ୍ସ୍ୟ ଧରି ସେ ହଉ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ତାହେଲେ ମତ୍ସ୍ୟ ଧରି ମାନେ ମାଛ ଧରି କିଏ ନା ମତ୍ସ୍ୟଜୀବୀ ହେଉଛି ବା କେଉଁଟ ତମେ ଆମେ ଯେଉଁଟା କହୁଛେ। ତାହେଲେ ମତ୍ସ୍ୟଜୀବୀ ମତ୍ସ୍ୟକୁ ଧରି ବା ମାଛ ଧରି ସେ ସମୁଦ୍ର ମୁହାଣେ, ତାହେଲେ ସମୁଦ୍ର ମୁହାଣ କେଉଁଠି ଯେତେବେଳେ ଚିଲି ସମୁଦ୍ର ଆଉ ଚିଲିକାର ଯେଉଁ ମୁହାଣ ସ୍ଥଳରେ ସେଠି ଅଧିକ ପିଲେ ପ୍ରଚୁର ମାଛ ମିଳେ, ତାହେଲେ ସେଇଠିକି ମତ୍ସ୍ୟଜୀବୀମାନେ ଯାଆନ୍ତି କେଉଁଥିପାଇଁ ନା ମାଛ ଧରିବା ପାଇଁ। ତାହେଲେ ସେଇ ମାଛ ଧରି ସାରି ସମୁଦ୍ର ମୁହାଣରୁ ଫେରୁଛି କିଏ ନା ମତ୍ସ୍ୟଜୀବୀ, କେଉଁଥିପାଇଁ ନା ସନ୍ଧ୍ୟା ମାଡ଼ି ଆସିଛି। ସେ ମାଛ ଧରିସାରି ତା ଘର କଥାକୁ ଭାବି ନିଜ ଗୃହ କଥାକୁ ଚିନ୍ତା କରି ସେ ପ୍ରତ୍ୟାବର୍ତ୍ତନ କରୁଛି କିଏ ନା ମତ୍ସ୍ୟଜୀବୀ। ଏକ ଧ୍ୟାନରେ ବା ତାଙ୍କ ଘରର କଥା ଭାବିକି ମତ୍ସ୍ୟଜୀବୀ ସମୁଦ୍ର ମୁହାଣରୁ ପ୍ରତ୍ୟାବର୍ତ୍ତନ କରୁଅଛି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲା ସେ ଦେଖି। ତାହେଲେ ଭାଲେରୀ ଶିଖର, ଭାଲେରୀ ହେଉଛି ଏକ ପର୍ବତ ଯେଉଁଟାକି ଚିଲିକାର ବକ୍ଷ ମଧ୍ୟରେ ଅଧିଷ୍ଠାନ କରିଛି। ସନ୍ଧ୍ୟା ତାରା ଦେଖି, ତାହେଲେ ଆମର ସନ୍ଧ୍ୟା ହେବା ପୂର୍ବରୁ ଗୋଟେ ଉତ୍ତର ଆକାଶରେ ଗୋଟେ ତାରା ଦେଖାଯାଏ ଯେଉଁଟାକୁ ଆମେ କହୁଛେ ଧ୍ରୁବ ତାରା। ତାହେଲେ ସେଇ ତାରାକୁ ଲକ୍ଷ୍ୟ କରିଛି କିଏ ନା ଏଇ ମତ୍ସ୍ୟଜୀବୀ, ଯିଏକି ଜାଣିଯାଇଛି ନା ସନ୍ଧ୍ୟାର ଆଗମନ ହେଉଛି, ଦିନର ରାଜତ୍ୱ ସରିଯାଇଛି ଆଉ ସନ୍ଧ୍ୟାର ପ୍ରାଦୁର୍ଭାବ ଆସୁଛି, ତାପରେ ରାତିର ତାର କାୟା ବିସ୍ତାର କରିବ ବୋଲି। ଆସନ୍ତି ପଟିକା ମହଲା ସେ ଟେକି, ତାହେଲେ ପଟିକା ମାନେ ହେଉଛି ପାଲ, ମହଲା ସେ ମହା ଆନନ୍ଦରେ ବା ଆନନ୍ଦରେ। ତାହେଲେ ମହା ଆନନ୍ଦରେ ମତ୍ସ୍ୟଜୀବୀମାନେ ପାଲ ଟେକି ନିଜ ଘର ଆଡ଼କୁ ପ୍ରତ୍ୟାବର୍ତ୍ତନ କରନ୍ତି। ତାହେଲେ ଏଇ ପଦଟିର ଅର୍ଥ କ'ଣ ନା ଭାଲେରୀ ଶିଖରରେ ଯେତେବେଳେ ମତ୍ସ୍ୟଜୀବୀ ସନ୍ଧ୍ୟା ତାରାକୁ ଦେଖିଦେଇଛନ୍ତି ସେ ଜାଣିଛନ୍ତି ସନ୍ଧ୍ୟା ମାଡ଼ି ଆସୁଛି ବୋଲି ବା ରାତି ଆସୁଛି ବା ରାତି ପଦାର୍ପଣ କରୁଛି ଏ ଭୂମଣ୍ଡଳରେ, କେଉଁଥିପାଇଁ ନା ସମସ୍ତେ ନିଦ୍ରା ଯିବେ ବୋଲି। ସେଥିପାଇଁ ସେ ତାର ମତ୍ସ୍ୟଗୁଡ଼ିକୁ ଧରି ଘରକୁ ଫେରୁଛି, ଘର କଥା ଭାବିକି ବା ଘର ତା ନିଜ ଘର କଥା ଭାବି ନିଜ ଘରକୁ ଫେରୁଛି। ଫେରିଲା ସମୟରେ ତାର ଡଙ୍ଗାରେ ପଟିକା ବା ପାଲ ଟାଣି ମହା ଆନନ୍ଦରେ କ'ଣ ହେଉଛି ନା ଘରକୁ ସେ ପ୍ରତ୍ୟାବର୍ତ୍ତନ କରୁଅଛି। ସେହି ସମୟରେ କବିବର ରାଧାନାଥ ରାୟ ଏ ଚିଲିକାର ଦୃଶ୍ୟକୁ ଲକ୍ଷ୍ୟ କରି ଏଥିରେ ପ୍ରତିପାଦନ କରିଛନ୍ତି ଯେଉଁଟାକି ଏଇ ଚିଲିକା ଖଣ୍ଡକାବ୍ୟରେ ବର୍ଣ୍ଣନା କରିଛନ୍ତି।
ତାପରେ କ'ଣ କୁହାହେଲା, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତାହେଲେ ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ତାହେଲେ ଏଇଠି କାହାଙ୍କ କଣ୍ଠୁ ନା ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ, ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟ, ତାହେଲେ ଆମର ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ, ତାହେଲେ ଗୀତା ବା ଯେଉଁ ଲେଖାଯାଇଥିବା କବିତା ବା ଢଗ ଗୁଡ଼ିକ ବାହାରି ଆସୁଛି। ତାହେଲେ ଏଠି ସଂକ୍ଷିପ୍ତରେ କହିଲେ କ'ଣ ହେବ, ତାହେଲେ ଏଇ ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ ସେଇ ଫେରିବା ସମୟରେ ବା ସନ୍ଧ୍ୟା ସମୟରେ ଡଙ୍ଗା ଧରି ଫେରିବା ସମୟରେ ଆମେ ଯେଉଁ ସେ ମତ୍ସ୍ୟଜୀବୀମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତ ଗୁଡ଼ିକୁ ବୋଲି ବୋଲି ପ୍ରତ୍ୟାବର୍ତ୍ତନ କରୁ ଅଛନ୍ତି। ତାପରେ କ'ଣ ହେଇଛି, ଦୂରୁ ବହି ଆଣେ ଚିଲିକା ମାରୁତ, ତାହେଲେ ଚିଲିକା ମାରୁତ, ତାହେଲେ ସେଇ ଦୂରରୁ ବହି ଆଣେ, କିଏ ବହି ଆଣେ ନା ସେଇ ପବନ ସ୍ରୋତରେ ସେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ କିଶୋର ଚନ୍ଦ୍ରାନନ ଚମ୍ପୁ ବା ଯେଉଁ ଢେଗ ଢଗ ଗୀତ ଗୁଡ଼ିକ ପବନ ସ୍ରୋତରେ ବହି ଆସେ, ଯେଉଁଟାକି କବିବର ରାଧାନାଥ ରାୟଙ୍କର କର୍ଣ୍ଣଗହାରିତ ହୋଇଛି, ସେ ତାଙ୍କର ଲିଖନୀ ମୁନରେ ତାହା ଲିପିବଦ୍ଧ କରିଛନ୍ତି ଚିଲିକା ଖଣ୍ଡ କାବ୍ୟରେ। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ଉଲ୍ଲାସର ଆତ୍ମା କ'ଣ ନା ଅତି ଖୁସିରେ, ଅତି ଖୁସିର ସହିତ ତାଙ୍କର ଗୀତଦାନ, କେଉଁ ଗୀତଦାନ, ତାହେଲେ ଯେଉଁ ମତ୍ସ୍ୟଜୀବୀମାନେ ଗୀତ ବୋଲୁଛନ୍ତି ଏଇ କବି ସୂର୍ଯ୍ୟ ବଳଦେବ ରଥଙ୍କର, କିଶୋର ଚନ୍ଦ୍ରାନନ ଚମ୍ପୁ, କେଉଁ ଚମ୍ପୁ, ଗୋଟେ ଉଦାହରଣ, ପୂଜା ମନ୍ତ୍ର ଜାଣେ ନାହିଁ ଲୋ ମା, ଜେଜେଙ୍କୁ ହୋଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର, ତାହେଲେ ଏହିପରି ଢେଗ ବା ଢଗ ଗୀତ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁରେ ଲିପିବଦ୍ଧ, ଯେଉଁଟାକି ଆମର ମତ୍ସ୍ୟଜୀବୀମାନେ ଗାନ କରି ଆସୁଛନ୍ତି ସେହି ସନ୍ଧ୍ୟା ସମୟରେ ଫେରି ଆସିବା ସମୟରେ, ଏହିପରି ଢଗ ଗୀତ ଗୁଡ଼ିକୁ ଶୁଣି କେଉଁପରି ନା ପୂଜା ମନ୍ତ୍ର ଜାଣେ ନାହିଁ ଲୋ ମା, ଜେଜେଙ୍କୁ ହୋଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର, ଏଇଟାକୁ କିଶୋର ଚନ୍ଦ୍ରାନନ ଚମ୍ପୁ କିଛି ଅଂଶ ଏହିପରିକା ଗୀତ ସେ ଗାଇ ଫେରୁଥାନ୍ତି, କିଏ ନା ମତ୍ସ୍ୟଜୀବୀମାନେ। ଏକଥାକୁ ଶୁଣି କବିବର ରାଧାନାଥ ରାୟ ତାହା ଲିଖନୀ ମୁନରେ ଲିପିବଦ୍ଧ କରିଛନ୍ତି। ତାହେଲେ ଯେତେବେଳେ ସେ ଫେରି ଆସୁଛନ୍ତି କିଏ ନା ମତ୍ସ୍ୟଜୀବୀମାନେ, ବହୁ ଆନନ୍ଦର ସହିତ ଏହି କିଶୋର ଚନ୍ଦ୍ରାନନ ଚମ୍ପୁକୁ ଗାନ କରି ଫେରୁଛନ୍ତି। ତାର ସେ କ'ଣ ହେଇଛି ନା ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, ତାହେଲେ ସେଇ ସ୍ୱର, ସ୍ୱରର ତାନ, ତାହେଲେ କେଉଁ ସ୍ୱରର ତାନ ନା କିଶୋର ଚନ୍ଦ୍ରାନନ ଚମ୍ପୁ ସ୍ୱରର ସୁମଧୁର କଣ୍ଠ ଏହି ଚିଲିକାର ନୀଳ ହ୍ରଦ ବକ୍ଷରେ ବା ଚିଲିକା ବକ୍ଷରେ ଲୀନ ହୋଇଗଲା ଭଳି ବା ଧାରଣ, ଚିଲିକା ସେଇ ଗୀତର ଧ୍ୱନିକୁ ଧାରଣ କଲା ଭଳି ପ୍ରତୀୟମାନ ହୁଏ। ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ, ତାହେଲେ ହସନ୍ତି ଚୌଦିଗେ, ତାହେଲେ ହସନ୍ତି ଚୌଦିଗେ ଆମର ଚାରୋଟି ଦିଗ ଯେଉଁଟାକି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆମର ଦଶଟି ଦିଗ, ସେଥିମଧ୍ୟରୁ ଆମେ ଚାରୋଟି ଦିଗକୁ ବେଶୀ ଗୁରୁତ୍ୱ ଦେଉଛେ, ସେଇ ଚାରିଦିଗ ମାନେ ମଧୁର ହସରେ ମିଠା ମିଠା ହସରେ ହସନ୍ତି ବାସିନୀ ବା ହାସିନୀ ବା ସେ ଚାରିଦିଗ ମିଠା ମିଠା ହସରେ ହସନ୍ତି। ଆଉ ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୋଳ ବାସିନୀ, ତାହେଲେ ଦିଗାଙ୍ଗନା ହେଉଛନ୍ତି ଦିଗପାଳିକା ଦେବୀ, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ର କିରଣ, ତାହେଲେ ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୋଳ ବାସିନୀ, ତାହେଲେ ଏଇ ସମୁଦ୍ର ବା ଚିଲିକା ଚନ୍ଦ୍ରଙ୍କ କିରଣରେ କିରଣାୟିତ ହେଉଛି, ତାହେଲେ ଚନ୍ଦ୍ରଙ୍କ କିରଣ ଧବଳ ରଙ୍ଗର, ଯେଉଁଟାକି ଏଇ ଦିଗାଙ୍ଗନା ମାନେ ଧବଳ ରଙ୍ଗର ପାଟବସ୍ତ୍ର, ଦୁକୁଳ ହେଉଛି ପାଟବସ୍ତ୍ର ଧାରଣ କଲା ଭଳି ଜଣାଯାଉଅଛି। ତାହେଲେ ଏଇ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରନ ଚମ୍ପୁ ଶୁଣି ଚାରିଦିଗ ମଧୁର ହସରେ ହସୁଛନ୍ତି, ଆଉ ଦିଗାଙ୍ଗନା ବା ଦିଗପାଳିକା ଦେବୀ କ'ଣ ନା ପାଟବସ୍ତ୍ର
ଦୁକୁଳ ଅର୍ଥ ହେଉଛି ପାଟବସ୍ତ୍ର, ବିକୁଳ ଅର୍ଥ ହେଉଛି ନଈର କୂଳ, ବିକୁଳ ଗୋଟେ ଦୀର୍ଘ କୂଳ ଅର୍ଥ ହେଉଛି ନଈ କୂଳ, ଆଉ ବିକୁଳ ଆଉ ଗୋଟେ ହର୍ଷ କୂଳ ଅର୍ଥ ହେଉଛି ଦୁଇ ବଂଶ। କିନ୍ତୁ ଆମର ଏଠି ଦୁକୁଳ କୁହାହେଇଛି ମାନେ ପାଟ ବସ୍ତ୍ର। ତାହେଲେ ସେଇ ଦିଗାଙ୍ଗନା ମାନେ ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣ ରେ ଧବଳ ରଙ୍ଗ କିରଣରେ ପାଟ ବସ୍ତ୍ର ପିନ୍ଧିଲା ଭଳି ଜଣା ପଡ଼ୁଛି ବା ପ୍ରତୀୟମାନ ହେଉଛନ୍ତି। ଭାବାନ୍ତର ପୁଣି କ୍ଷଣକରେ ଜାତ ଗଲାଣିତ ଗଲା କଥାରେ ସଂଗାତ। ତାହେଲେ ଭାବାନ୍ତର ଭାବଯୁକ୍ତ ଅନ୍ତର ଭାବାନ୍ତର, ତାହେଲେ ଭାବାନ୍ତର ପୁଣି କ୍ଷଣକରେ ଜାତ, କାହିଁକିନା ଆମର ମନ ଅତିନ୍ଦ୍ରିୟ ଦେଶରେ ଭ୍ରମଣ କରେ, ଯେଉଁଟାକି ମନ ହେଉଛି ଚଞ୍ଚଳ, ଯିଏ ମନଯାନରେ ସ୍ୱୟଂ ନାରଦ ମହର୍ଷି ମନଯାନରେ ଭ୍ରମଣ କରନ୍ତି। ତାହେଲେ ଏଠି କୁହାଯାଇଛି କ'ଣ, ଭାବାନ୍ତର ପୁଣି କ୍ଷଣକରେ ଜାତ ଗଲାଣି ତ ଗଲା କଥାରେ ସଂଗାତ। ତାହେଲେ ଅନ୍ୟ ଭାବଗୁଡ଼ିକ ନିଜ ଘର କଥା ଭାବିବା ସହିତ ପୁଣି ଅନ୍ୟ କଥାଗୁଡ଼ିକ ଭାବୁଛନ୍ତି କିଏ ନା ମତ୍ସ୍ୟଜୀବୀ ମାନେ। ସେଇ ଘର କଥା ଭାବି ତା ସହିତ ଅନ୍ୟ କଥା ଭାବୁଛନ୍ତି, ପୁଣି ସେଇ କଥା ହଠାତ୍ ପ୍ରତୀୟମାନ ହୋଇଯାଉଛି, କାହିଁକିନା ଏଇଟା ମନ। ଆମେ ଏଇଠି ଥିଲେ କଟକ ମଧ୍ୟ ବୁଲିକି ପଳାଇ ଆସିବା, ଆମେରିକା ମଧ୍ୟ ବୁଲିକି ପଳାଇ ଆସିବା, କାହିଁକିନା ଏଇ ମନ ହେଉଛି ଚଞ୍ଚଳ। ତାହେଲେ ସେମାନଙ୍କର ମନରେ ପୁଣି ଅନ୍ୟ ଭାବନା ଜାତ ହେଉଛି, ଗଲାଣି ତ ଗଲା କଥାରେ ସଂଗାତ। ଏହି ପଦ୍ୟଟି କିଶୋର ଚନ୍ଦ୍ରନ ଚମ୍ପୁରୁ ଆସିଅଛି, ଯେଉଁଟାକି କବି ସୂର୍ଯ୍ୟ ବଳଦେବ ରଥଙ୍କ ଗାଇତ ଏକ ପଦ୍ୟାଂଶ। ଏଠାରେ କୁହାଯାଇଛି କ'ଣ, କାହିଁକିନା ଚିଲିକାରେ ଯେଉଁ ମତ୍ସ୍ୟଜୀବୀ ଡଙ୍ଗା ନେଇ ଯାଉଛି, ଏହି କିଶୋର ଚନ୍ଦ୍ରନ ଚମ୍ପୁ ଗାନ କରିବା ସହିତ ସେ ତାର ଅନ୍ୟ ଜଣେ ସାଥୀକୁ କହୁଛି ଗଲାଣି ତ ଗଲା କଥାରେ ସଂଗାତ। ଏ ହେଉଛି ତାର ଗୋଟେ ଅର୍ଥ, ତାର ସଠିକ୍ ଅର୍ଥ ବୁଝିଲେ ସେ ଅନ୍ୟ ଜଣକୁ ବା ଅନ୍ୟ ଜଣେ ସାଥୀକୁ ଏଇ କଥାଟି ଜଣାଉଛି। କେଉଁ କଥା ଜଣାଉଛି ନା ଭାବାନ୍ତର, ସେ ଯେଉଁ ଅନ୍ୟ ନିଜ ଘର କଥା ଭାବିବା ସହିତ ଯେଉଁ ଅନ୍ୟ କଥାଟି ଭାବୁଛି, ସେହି କଥାଗୁଡ଼ିକ ତାର ସାଙ୍ଗକୁ ବା ତାର ବନ୍ଧୁକୁ ତା ସାଙ୍ଗରେ ଡଙ୍ଗାରେ ଯାଇଥିବା ବନ୍ଧୁକୁ ଜଣାଇ ଦେଉଛି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତିନ୍ଦ୍ରିୟ ଦେଶେ କରେ ବିଚରଣ। ତାହେଲେ ସଙ୍ଗୀତର ସ୍ୱରରେ ବା ସଙ୍ଗୀତର ଲୟରେ ମନ ଅତିନ୍ଦ୍ରିୟ ଦେଶରେ ପଞ୍ଚ ମହାଭୂତ ବା ପଞ୍ଚଭୂତ ପଞ୍ଚେନ୍ଦ୍ରିୟରେ ତିଆରି ମନ ତାର ନିଜର କରାଇତ ବା ବସତି ସ୍ଥାପନ ନ କରି ଅତିନ୍ଦ୍ରିୟ ଦେଶକୁ ଭ୍ରମଣ କରିବା ପାଇଁ ଚାଲି ଯାଉଛି। ତାହେଲେ ଆବେଶ ଅର୍ଥ ଆସକ୍ତି, ତାହେଲେ ବିଚରଣ ଅର୍ଥ ଭ୍ରମଣ କରିବା। ତାହେଲେ ଏଇ ପଞ୍ଚ ମହାଭୂତରେ ତିଆରି ମନ ବା ପଞ୍ଚଭୂତରେ ତିଆରି ମନ ତାର ଭିତରେ ବସତି ସ୍ଥାପନ କରି ଅନ୍ୟ ଗୋଟେ ଦେଶକୁ ଭ୍ରମଣ କରିବା ପାଇଁ ଚାଲି ଯାଉଛି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନ କିଲୋଡ଼ି ବା ଆସେ ସେହି ତା ନ ଜାଣେ। ତାହେଲେ ଚାଲିଯାଏ ଅତିନ୍ଦ୍ରିୟ ଦେଶକୁ ଭ୍ରମଣ କରିବା ପାଇଁ ସେ ଚାଲିଯାଏ, କେଉଁ ପଥରେ ନା ଶୂନ୍ୟ ପଥରେ ଚାଲିଯାଏ, କାହିଁକିନା ଆମ ମନ ଯିବା ପାଇଁ କୌଣସି ଟ୍ରେନ୍ ଫ୍ଲାଇଟ୍ ଦରକାର ହୁଏ ନାହିଁ। ତାହେଲେ ଶୂନ୍ୟ ପଥରେ ବା ଆକାଶ ମାର୍ଗରେ ସେ ଭେଦ କରି ଯାଏ କୁଆଡ଼େ ନା ଏଇ ଅତିନ୍ଦ୍ରିୟ ଦେଶକୁ, ଅନ୍ୟ କୌଣସି ସ୍ଥାନକୁ, କିଲୋଡ଼ି ବା ଆସେ ତାହା କି ନ ଜାଣେ। ତାହେଲେ ତାକୁ ଯଦି ଆମେ ଆମନ୍ତ୍ରିତ କରିବା ତାହା ସହଜରେ ଫେରି ଆସେ ନାହିଁ, କ'ଣ ପାଇଁ, କାହିଁକିନା ଆମେ ଜାଣିଛେ ମନ ଚଞ୍ଚଳ ବା ଚଞ୍ଚଳ ଯୁକ୍ତ ମନ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରେ, ଅନ୍ୟ ପରିବେଶର ସୌନ୍ଦର୍ଯ୍ୟକୁ ଉପଭୋଗ କରେ, ସେଥିପାଇଁ ତାହା ଏକ ସୌନ୍ଦର୍ଯ୍ୟ ଉପଭୋଗ କରିସାରିବା ପରେ ବା ତାର ସୌନ୍ଦର୍ଯ୍ୟର ପରିଭାଷା ବା ଗନ୍ଥାଗର ଉପଭୋଗ କରିସାରିବା ପରେ ସେ ଫେରିଆସେ, ଯେଉଁଟାକି ଏଠାରେ କବିବର ରାଧାନାଥ ରାୟ ସେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ତା ଭିତରେ ମ୍ଳିୟମାନ ହୋଇପାରିଛନ୍ତି ଓ ସେଥିରେ ଲୀନ ହୋଇଯାଇଛନ୍ତି। ସେଥିପାଇଁ ସେ ଚିଲିକାକୁ ନାୟିକା ହୋଇ ଓ ନିଜେ ସେଥିରେ ନାୟକ ଭାବରେ ଅଂଶଗ୍ରହଣ କରି ସେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଆମେ ଚିଲିକାର ସାୟନ୍ତନ ବିଷୟରେ ପାଠ କରୁଛେ।
ଏକଥା କବିବର ରାଧାନାଥ ରାୟ ଜନସମାଜକୁ ଜଣାଇ